ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ଗତକାଲି ରବିବାର ସନ୍ଧ୍ୟାରେ ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଲଢ଼ୁଆ ଶତକ ସତ୍ତ୍ୱେ ମୁମ୍ବାଇ ଇଣ୍ଡିଆନ୍ସ ଘରୋଇ ପଡ଼ିଆରେ ଚେନ୍ନାଇ ସୁପର କିଙ୍ଗ ଠାରୁ ହାରିଯାଇଛି। ରୋହିତ ଶର୍ମା 53 ବଲରୁ 105 ରନ୍ କରି ଅପରାଜିତ ରହିଥିଲେ। ସେ 11ଟି ଚୌକା ଏବଂ 5ଟି ଛକା ମାରିଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ଶେଷ 4 ବଲରୁ ଆଦାୟ କରିଥିବା 20 ରନ୍ ଶେଷରେ ଫଳାଫଳ ଫରକ ପକାଇଛି। ଚେନ୍ନାଇ ସୁପର କିଙ୍ଗସ୍ 206 ରନ୍ ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 186 ରନ୍ରେ ସୀମିତ ରହିଯାଇଥିଲା। ପାଳି ଆରମ୍ଭ କରି ରୋହିତ ଶର୍ମା ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ ମଧ୍ୟ ସାଥିହରା ହୋଇ ଦଳକୁ ବିଜୟ ଦେଇପାରିନଥିଲେ। ରୋହିତଙ୍କୁ ବାଦ୍ ଦେଲେ ଅନ୍ୟ ଖେଳାଳିମାନେ ତିଲକ ବର୍ମା 31 ରନ୍ କରିଥିଲେ, ଇଶାନ କିଶନ 23 ରନ୍ କରିଥିଲେ, ଟିମ୍ ଡେଭିଡ୍ 13 ରନ୍ କରିଥିଲେ। ଇମ୍ପାକ୍ଟ ପ୍ଲେୟାର ଭାବେ ଆସିଥିବା ମଥିସା ପାତିରାନା ମ୍ୟାଚ୍ରେ ନିର୍ଣ୍ଣାୟକ ଭୂମିକା ତୁଲାଇଥିଲେ। ମାରାତ୍ମକ ବୋଲିଂ କରି ସେ ଚାରି ପ୍ରମୁଖ ବ୍ୟାଟର ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଓ ରୋମାରିଓ ସେଫର୍ଡଙ୍କ ୱିକେଟ୍ ଦଖଲ କରି ମୁମ୍ବାଇକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଥିଲେ। ଏଥିସହିତ ଷଷ୍ଠ ମ୍ୟାଚ୍ରୁ ଚତୁର୍ଥ ବିଜୟ ହାସଲ କରି ଚେନ୍ନାଇ ତୃତୀୟ ସ୍ଥାନରେ ଅପରିବର୍ତ୍ତିତ ରହିଛି। ମୁମ୍ବାଇ ଷଷ୍ଠ ମ୍ୟାଚ୍ରୁ ଚତୁର୍ଥ ପରାଜୟ ବରଣ କରିଛି। ରୋହିତଙ୍କ ଶତକ ପୂର୍ବରୁ କିନ୍ତୁ ରବିବାର ରାତିରେ ମହେନ୍ଦ୍ର ସିଂ ଧୋନିଙ୍କ ତିନିଟି ଛକା କ୍ରିକେଟ ପ୍ରେମୀଙ୍କ ମନ ମୋହି ନେଇଥିଲା। ଏହି ଦୁଇ ମହାରଥୀଙ୍କ ମହାଲଢ଼େଇ ପୂର୍ବରୁ ୱାନଖେଡେ ଦର୍ଶକ ପୁଣି ଥରେ ତାଚ୍ଛଲ୍ୟ ଭରା ଢଙ୍ଗରେ ପାଟି କରି ମୁମ୍ବାଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚିଡ଼ାଇଥିଲେ। ହାର୍ଦ୍ଦିକ କିନ୍ତୁ ଟସ୍ ଜିତି ନେଇଥିଲେ। ତୁରନ୍ତ ଚେନ୍ନାଇକୁ ବ୍ୟାଟିଂ ପାଇଁ ଆଦେଶ ଦେଇଥିଲେ। ଦକ୍ଷିଣ ଆଫ୍ରିକୀୟ ଜେରାଲ୍ଡ ପ୍ରତିପକ୍ଷ ଓପନର ରାହାଣେଙ୍କୁ 5 ରନରେ ଆଉଟ୍ କରି ପାଣ୍ଡ୍ୟାଙ୍କ ନିଷ୍ପତ୍ତିକୁ ସମ୍ମାନ ରଖିଥିଲେ। ଏହା ସତ୍ତ୍ୱେ ଚେନ୍ନାଇ ତା ଆକ୍ରମଣ ଧାରାକୁ ରୋକିନଥିଲା। ରାଚିନ ରବୀନ୍ଦ୍ର, ମିଚେଲ ଦ୍ରୁତ ଖେଳିଥିଲେ। ତେବେ ଋତୁରାଜ ଗାଇକୱାଡ ଓ ଶିବମ ଦୁବେ ମଧ୍ୟରେ ହୋଇଥିବା 90 ରନ୍ ଭାଗିଦାରୀ ପାଇଁ ଚେନ୍ନାଇ ବଡ଼ ସ୍କୋର ଆଗକୁ ଅଗ୍ରସର କରିଥିଲା। ଋତୁରାଜ 33 ଏବଂ ଶିବମ 28 ବଲରୁ ଅର୍ଦ୍ଧଶତକ ଅର୍ଜନ କରି ନିଜ ନିଜ ଚମକ ଛାଡ଼ିଥିଲେ। ଚେନ୍ନାଇ ପାଳିର ସବୁଠୁ ବଡ଼ ଧମାକା ଶେଷ ଓଭରରେ ଦେଖିବାକୁ ମିଳିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଧୂଳେଇ କରି ମହେନ୍ଦ୍ର ସିଂ ଧୋନି ମାତ୍ର 4 ବଲରେ ତିନୋଟି ଛକା ଏବଂ 2 ରନ୍ କରି ସମୁଦାୟ 20 ରନ୍ କରିଥିଲେ। ଦର୍ଶକ ଭରପୁର ମନୋରଞ୍ଜନ କରିବା ସହ ଚେନ୍ନାଇ ସ୍କୋରକୁ 200 ପାର କରାଇ ଦେଇଥିଲେ ସେ। ତାଙ୍କ ଛକା ମାଡ଼ କେବଳ ଚେନ୍ନାଇ ନୁହେଁ, ମୁମ୍ବାଇ ଦର୍ଶକଙ୍କୁ ବି ଉଲ୍ଲାସିତ କରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।